ଆଜି କିଏ କରେ କନ୍ୟାଦାନ, କିଏ କରେ ରକ୍ତଦାନ, କିଏ କରେ ଅଙ୍ଗଦାନ, ପୁଣି କିଏ କରେ ଚକ୍ଷୁଦାନ। କିନ୍ତୁ ସବୁଠାରୁ ମୂଲ୍ୟବାନ ଅଟେ ଜ୍ଞାନଦାନ, ଯାହାର ନାହିଁ ପ୍ରତିଦାନ, ଯାହାର ନାହିଁ ମାପ କି ଓଜନ, ତାକୁ କରି ହୁଏ ଖାଲି ସ୍ମରଣ ହିଁ ସ୍ମରଣ। ଆଜି ସେହି ସ୍ମରଣର ଅବକାଶରେ ଆମ ବଡ଼ ଭଉଣୀ ଜ୍ୟୋତିଦେବୀଙ୍କର ଅଲୌକିକ ସମର୍ପଣ ଦିବସର ସ୍ମରଣୀୟ ଦିବସ, ତେଣୁ ଏହି ଅବସରରେ ତାଙ୍କୁ ମୋର ହାର୍ଦ୍ଦିକ ସମ୍ମାନ, କୃତଜ୍ଞତା, ଅଭିନନ୍ଦନ ଏବଂ ସ୍ନେହଭରା ଶୁଭେଚ୍ଛା। କାଲି ବିଜୟିନୀ ଭଉଣୀ ହଠାତ୍ ଯେତେବେଳେ କହିଲେ ଯେ ବଡ଼ ଭଉଣୀଙ୍କର କାଲି ସମର୍ପଣ ଦିବସ, ଆପଣ କିଛି ଲେଖିବେ, ହଠାତ୍ କିଛି କହିପାରିଲିନି, ଚୁପ୍ ହେଇକି ରହିଲି। କିନ୍ତୁ ଘରେ ଯାଇକି ଭାବିଲି ମୋର 8 ମାସର ପ୍ରବେଶ, 40 ବର୍ଷର ଜଣେ ସମର୍ପିତ ଦିବ୍ୟ ଅଲୌକିକ ଶକ୍ତି ସ୍ୱରୂପିଣୀ, ନାରୀ ଜାତିର ଗର୍ବ ପ୍ରେରଣାଦାୟୀ ଭଉଣୀଙ୍କ ବିଷୟରେ ମୁଁ କ'ଣ ବା ଲେଖିବି। ତଥାପି ମୋ ମନର କଥା ତାଙ୍କ ଉଦ୍ଦେଶ୍ୟରେ ସମ୍ମାନର କିଛି ଶବ୍ଦ, ସମ୍ମାନର ଗୋଟିଏ ଅନୁଚ୍ଛେଦ ଏବଂ ସମ୍ମାନର ସହ ଗୋଟିଏ କବିତା ତାଙ୍କୁ ଆଜି ସମର୍ପଣ ବାର୍ଷିକ ଦିବସରେ ସମର୍ପିତ କରୁଛି। ସମର୍ପିତା ଜ୍ୟୋତି ସାମୁକାରେ ଅମୂଲ୍ୟ ମୋତି, ଏ ଅଳିକ ମିଛ ମାୟାର ବିନାଶୀ ସଂସାରରେ ଏକମାତ୍ର ସତ୍ୟ ପରମପିତା ପରମାତ୍ମା ଶିବ ବାବା, ଯାହାଙ୍କ ଶକ୍ତି ଜଣେ ପ୍ରବଚନକାରୀ ଶାସ୍ତ୍ରଜ୍ଞ ତର୍କରେ ଧୂରିଣ ବୁଦ୍ଧିଜୀବୀ ମନୁଷ୍ୟକୁ ମିଳିନଥାଏ। ପରମାତ୍ମାଙ୍କ ବିଷୟରେ ବହୁତ କିଛି ଶୁଣିବା, ପଢ଼ିବା ଜିଜ୍ଞାସୁ ବ୍ୟକ୍ତିଙ୍କୁ ମଧ୍ୟ ପ୍ରାପ୍ତ ହୋଇନଥାଏ। ସେହି ମନୁଷ୍ୟ କେବଳ ପରମାତ୍ମାଙ୍କ ନିକଟତର ହୋଇପାରେ ଯାହାକୁ ସ୍ୱୟଂ ପରମାତ୍ମା ସ୍ୱୀକାର କରନ୍ତି। ସେହି ମନୁଷ୍ୟକୁ ହିଁ ପରମାତ୍ମା ଆପଣାର କରି ନିଅନ୍ତି, ଯାହାର ପରମାତ୍ମାଙ୍କ ସହ ଲୀନ ହେବା ପାଇଁ ଅଦମନୀୟ ଇଚ୍ଛା ଥାଏ। ଯିଏ ପରମାତ୍ମା ସ୍ମରଣ ବିନା ନିମିଷେ ବି ରହିପାରେ ନା, ସବୁକିଛି ପରିହାର କରି ନିଶେଷ ହୋଇଯାଏ। ସେଇଥିରେ ହିଁ ହୁଏ ମଣିଷ ଜନ୍ମର ସାର୍ଥକତା, ଆଉ ସେ ହିଁ ପାଲଟିଯାଏ ପରମାତ୍ମାଙ୍କ ପ୍ରିୟ ଆତ୍ମା। ଆଜି ସେହିଭଳି ଜଣେ ତ୍ୟାଗୀ, ସଂଯମୀ, ସଦାଚାରୀ, ପାର୍ଥିବ ସୁଖ ବିବର୍ଜିତା, ପଥଭ୍ରଷ୍ଟ ଆତ୍ମାମାନଙ୍କ ପ୍ରେରଣାଦାୟୀ, ବିଳପିତ ଆତ୍ମାଙ୍କ ସଠିକ୍ ଦିଗଦ୍ରଷ୍ଟା, ପ୍ରତିକୂଳ ପରିସ୍ଥିତିରେ ସଂଯତ ରହି ପରମାତ୍ମା ସନ୍ଦେଶ ପ୍ରଚାର ଅଭିଯାନର ଅଗ୍ରଣୀ, ବ୍ରହ୍ମା ବାବାଙ୍କ ଅନୁଗାମିନୀ, ନିଷ୍କାମ ସେବାଧାରିଣୀ ଏବଂ ଆମ ନାରୀ ଜାତି ପାଇଁ ପ୍ରେରଣାର ଉତ୍ସ, ପିତା, ଶିକ୍ଷକ, ସଦ୍ଗୁରୁ, ପରମାତ୍ମାଙ୍କ ପରମ ଭକ୍ତ ଭାବେ ସମର୍ପିତା ରାଜଯୋଗିନୀ, ଆମର ପ୍ରିୟ ଆଧ୍ୟାତ୍ମିକ ଶିକ୍ଷକ, ବାବାଙ୍କ ପ୍ରଦତ୍ତ ନାମଧାରୀ ସମ୍ମାନନୀୟା ଜ୍ୟୋତି ଭଉଣୀ, ଭଉଣୀଙ୍କ ସମର୍ପିତ ସ୍ମୃତି ଦିବସ ଅବସରରେ ତାଙ୍କୁ ଅନେକ ଅନେକ ଶ୍ରଦ୍ଧା ଭକ୍ତି ଅଞ୍ଜଳି। ସମୟ ପଛକୁ ଫେରେ ନା, ସୁଯୋଗ ବାରବାର ଆସେ ନା, ସମୟ ଓ ସୁଯୋଗକୁ ସମ୍ମାନ ଜଣାଇ ଜୀବନର ଏକ ମୋଡ଼ରେ ଆଜିର ଦିନରେ 1992 ଜୁନ୍ ମାସ 8 ତାରିଖରେ ଭଉଣୀ ଜଣେ ସାଧାରଣ ନନ୍ଦିନୀରୁ ପାଲଟିଗଲେ ଅସାଧାରଣ ବ୍ରହ୍ମଚାରିଣୀ ବ୍ରହ୍ମାକୁମାରୀ। 1983 କଲେଜ ଶିକ୍ଷା, ସୁନ୍ଦର ପରିବାର, ପ୍ରିୟ ପିତାମାତାଙ୍କ ମୋହ ତୁଟାଇ ଆପଣେଇଲେ ଆଶ୍ରମ ଜୀବନ, ଧାରିଲା ବ୍ରହ୍ମା ବାବାଙ୍କ ତନରେ ଶିବ ବାବାଙ୍କ ମୁରଲୀ ନିଶା। ଦୀର୍ଘ 40 ବର୍ଷର ଉତ୍ସର୍ଗୀକୃତ ଜୀବନ, 31 ବର୍ଷର ଅଲୌକିକ ସମର୍ପିତ ଜୀବନ। ବାଧା ନାହିଁ ତ ସିଦ୍ଧି ନାହିଁ,
नदीटीए बाधा पाइबा परे ही गतिवेग बढ़ाई थाए कसटी पथर रे अनेक तापर अनुभव परे आज आम सम्मुखरे एक झलसुथिबा स्वर्ण किरीटीर प्रत्यक्ष उदाहरण ब्रह्माकुमारी ईश्वरीय विश्वविद्यालय जटणी मुख्य शाखार सेंटर इनचार्ज केन्द्र तत्वधारिणी दैनंदिन निस्वार्थ मुरली शिक्षादान राजजोग शिक्षादान सह आश्रम कलेवर नुआ रूपरेख आपणक अमूल्य कृतिर स्मारकी लौकिक जन्ममाटी जाजपुर सहररु कटक परे परे सुदूर मधुबन एवं जटणी बड़बजार अनेक केन्द्र उपकेन्द्र गीता पाठशाला भ्रमण सह आपणक परमात्मा संदेश वितरण ओडिशावासींकु ईश्वरीय ज्ञानप्राप्ति और जीवनकला शिक्षा ग्रहण रे सहायक होइपारिछि एहा अनस्वीकार्य समर्पित दिवस स्मृतिचारण करी आपणक गुणगान पाई आज आम निकटर शब्दर अभाव आपणक सुदीर्घ निरामय जीवनर ज्योतिधारा आज भली निरंतर सेवा नियोजित रहु ए संदिक्षण रे अनेक आत्मा आपणक दिव्य चेतना प्रदान रे उपकृत हुवंतु एहा ही आमे परमात्माक निकटरे जोग लगाई प्रार्थना करिबा सह कुसुम पाखुडारे शुभ भावना शुभकामना ओ अभिनंदन जणाउछु जटणी आश्रम परिवार।